କିନ୍ତୁ ଗତ ଦୁଇ ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ରେଞ୍ଜ ଇଲାକା ଅଧୀନର ଧୂଆଁନଳି ଫରେଷ୍ଟ ରେଞ୍ଜରୁ ଗୋଟିଏ ଜଙ୍ଗଲ ମଧ୍ୟରୁ ଜଣକୁ ଅଭିଯୁକ୍ତକୁ କାଠ ଚୋର ସନ୍ଦେହରେ ଆଣିଥିଲେ ଫରେଷ୍ଟ ଗାର୍ଡ଼ମାନେ, ଯାହାକୁ ବିଳମ୍ବିତ ରାତିରେ କିଛି ନା କିଛି ଗୋଟେ ଅଘଟଣ ଘଟାଇ ତାଙ୍କୁ ମାରିଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଦୁଇ ଦିନ ହେଲା ମଧ୍ୟ ଆମେ ଏନେଇ ଖବର ପ୍ରସାରଣ କରିଥିଲୁ। ଏ ଖବର ପ୍ରସାରଣ ହେଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ନା ରେଞ୍ଜର ନା ଡିଏଫ୍ କୌଣସି ଅଧିକାରୀମାନେ ମଧ୍ୟ ତାଙ୍କ ପରିବାର ଲୋକଙ୍କ ପାଇଁ ପହଞ୍ଚିନାହାନ୍ତି। ସେମାନଙ୍କର ଯାହା ଅଭିଯୋଗ ସେମାନେ ତା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବାଡ଼େଇ ବାଡ଼ି ତାଙ୍କୁ ମାରିଦେଇଛନ୍ତି। ଆସନ୍ତୁ ତାଙ୍କ ଆତ୍ମୀୟ ସ୍ୱଜନମାନେ ଅଛନ୍ତି ଆମ ଗଣରେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି, କ'ଣ ଭାଇ ହେଇଥିଲା ଯେ ଘଟଣା ଯେ ଆପଣମାନେ ଆଜି ଆସି ମେଡ଼ିକାଲ ସାମ୍ନାରେ ଧାରଣା ଦେଇଛନ୍ତି? ଆମର ଫରେଷ୍ଟ ଡିପାର୍ଟମେଣ୍ଟ 5-7 ଜଣ ଆଉ ସେ ଆମକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ସେ ଆମର ଲୋକକୁ କାହାକୁ ମାରିଦେଇଛନ୍ତି? ଆମର ଶଳାକୁ ଚାହୁଁଛନ୍ତି ବୋଲେ ସେ ଫରେଷ୍ଟର ରେଞ୍ଜର ଗାର୍ଡ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଆମକୁ ନ୍ୟାୟ ମିଳୁ, ଆମର ଦାବି ପୂରଣ ହେବା ଦରକାର। ଆମକୁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛି, ସେ ତା ସଂସାରକୁ ସେ ବଞ୍ଚାଉ। ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ଦୁଇ ଦିନ ହେଲା ଆପଣ ଧାରଣାରେ ବସିଲେଣି, ଆଉ ଅଭିଯୋଗ ମଧ୍ୟ କଲେଣି, ଆପଣଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେଣି? ସେ ଅଧିକାର ଆମକୁ ପଚାରିବାର ନାହିଁ, ତାଙ୍କ ଘରେ ସିଏ, ଆମ ଘରେ ଆମେ, ଏଠି ଏବେ ଭୋକ ଉପାସରେ ପଡ଼ି ରହିଛୁ ବର୍ଷାରେ ଦୁଇ ଦିନ ହେଇଗଲା। ଆପଣଙ୍କ ଡେଡ଼ ବଡ଼ି ବର୍ତ୍ତମାନ ଅଛି ମେଡ଼ିକାଲରେ, ସେ ନେଇ ଆପଣମାନେ ମଧ୍ୟ ଧାରଣା କରିଛନ୍ତି, କ'ଣ କହିବେ ଭାଇ? ଆପଣଙ୍କର ଡେଡ଼ ବଡ଼ି ବର୍ତ୍ତମାନ ବସିଛି, କୌଣସି ପ୍ରଶାସନ ଅଧିକାରୀମାନେ ବି ଆପଣ ମଧ୍ୟ ପହଞ୍ଚି ନାହାନ୍ତି, କ'ଣ କହିବେ? ଯେପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଆମେ ଡେଡ଼ ବଡ଼ି ଉଠେଇବୁ ନାହିଁ, ଏଇଠି ବସି ରହିବୁ। କ'ଣ ଚାହୁଁଛନ୍ତି ଆପଣମାନେ ରେଞ୍ଜର ଆଉ ଡିଏଫ୍ କ'ଣ ବୋଲି ତାଙ୍କ ପାଇଁ ଦଣ୍ଡ ଦରକାର ବୋଲି ଆପଣ ଭାବୁଛନ୍ତି? ରେଞ୍ଜର ଆଉ ଡିଏଫ୍ଙ୍କୁ ତାଙ୍କୁ ଉଲ୍ଲଂଘନ କରାଯାଉ, ସସ୍ପେଣ୍ଡ କରାଯାଉ, ଯେପର୍ଯ୍ୟନ୍ତ ସେ ଏଠିକି ଆସିକି କିଛି ନ୍ୟାୟ ପ୍ରଦାନ କରିନାହାନ୍ତି ଆମେ ଏଠି ବସି ରହିବୁ। ଯେଉଁ ଫରେଷ୍ଟ ଗାର୍ଡ଼ମାନେ ଆପଣଙ୍କ ସମ୍ପର୍କୀୟକୁ ମାରିଦେଇଛନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ କେଉଁ ଭଳି ଦଣ୍ଡ ଦରକାର ବୋଲି ଆପଣ କହୁଛନ୍ତି? ତାଙ୍କୁ ସସ୍ପେଣ୍ଡ କରାଯାଉ, ଫାଶୀ ଦଣ୍ଡ ଦିଆଯାଉ। ଗୋଟେ ଲୋକଙ୍କୁ ମଣିଷ ମାରିଛନ୍ତି ମାନେ ସେମାନଙ୍କୁ ଫାଶୀ ଦଣ୍ଡ ଦେବା ନିହାତି ଦରକାର, ସସ୍ପେଣ୍ଡ କରିବା ଦରକାର। ତା ସଂସାରଟା ପିଲା 3 ମାସର ଗୋଟେ ଛୁଆ ପୁଅ, 3 ବର୍ଷର ଗୋଟେ ଝିଅ, ସେମାନଙ୍କୁ ନ୍ୟାୟ ଦରକାର। କେମିତି ଚଳିବେ, ତାଙ୍କର ଭରଣ ପୋଷଣ କିଏ କରିବ? ଗୋଟେ ଲୋକକୁ ଜୀବନରେ ମାରିଦେଲେ ବିନା ଦୋଷରେ, ସେ ପର୍ଯ୍ୟନ୍ତ ଆସିନାହାନ୍ତି କାଲି ଯେ ରେଞ୍ଜର ଫରେଷ୍ଟ କେହି ଆସିନାହାନ୍ତି, ପୁଲିସ ପ୍ରଶାସନ କିଛି ପଦକ୍ଷେପ ନେଉନି। ତାର ନ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରିବୁ, ରୋଡ଼ ବ୍ଲକ୍ କରିବୁ, ଅଗ୍ନି ଜଳେଇବୁ, ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଧାରଣା ଛାଡ଼ିବୁ ନାହିଁ। ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯେ ପ୍ରଶାସନିକ ଅଧିକାରୀମାନେ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ନ ପହଞ୍ଚନ୍ତି, ସେମାନଙ୍କୁ ଯାହା ନ୍ୟାୟ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେମାନେ ଧାରଣାରୁ ହଟିବେ ନାହିଁ। ଆସନ୍ତୁ ଆମ ପାଖରେ ବି ଆହୁରି ତାଙ୍କର ସମ୍ପର୍କୀୟ ଅଛନ୍ତି, ଆସନ୍ତୁ କ'ଣ ଭାଇ କହିବେ? ଯେ ଆପଣଙ୍କର ଆତ୍ମୀୟ ସ୍ୱଜନକୁ ଆପଣମାନେ ଅଭିଯୋଗ କରିଛନ୍ତି, ପିଟି ପିଟି ଫରେଷ୍ଟ ଗାର୍ଡ଼ମାନେ ମାରିଦେଇଛନ୍ତି, କ'ଣ ଚାହୁଁଛନ୍ତି ଆପଣ? ଆମେ ଚାହୁଁଛେ ଶାନ୍ତି ଶୃଙ୍ଖଳା ଦରକାର। ସିଏ ରେଞ୍ଜର ଡିଏଫ୍ ସେମାନେ କଥାବାର୍ତ୍ତା ହେଇକିରି ସିଏ ଧରିକିରି ମାରିଯାଇଛନ୍ତି, ଆମେ କହୁଛୁ ଯେ ତାଙ୍କମାନଙ୍କୁ ଆରେଷ୍ଟ ହଉ, ସସ୍ପେଣ୍ଡ ହଉ ଚାକିରିରୁ, ଆମେ ଜେଲ୍ ଦଣ୍ଡ ପାଇବାର ଦରକାର। କ'ଣ କହିବେ ଭାଇ? ଆପଣଙ୍କର ଯେଉଁ ଆତ୍ମୀୟ ସ୍ୱଜନକୁ ମାରିଦେଇଛନ୍ତି ବୋଲି ଆପଣ ଅଭିଯୋଗ ଗାଁକୁ ଫୋନ୍ କଲେ, ରାଷ୍ଟ୍ରନାତି କଲେ, ମୋର ଏଠିକି ଆଣିବେ ବାଲୁଙ୍ଗା ଆଣିବେ ଦେଖିବା ପାଇଁ, ତମେ ଏତେ କର ଫୋନ୍ ଆଉ ନମ୍ବର ଉଠାଉନାହାନ୍ତି ଫୋନ୍ ଆଗକୁ, ଏ ମୋଟେ ଲଗେଇ ନଗେଜ୍ଞା ଦେଖନ୍ତୁ ଭାଇ। ଆଉ ଜଣେ ଆମର ଭାଇ ଅଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ ଆସନ୍ତୁ, ପଚାରିବା କ'ଣ ହେଇଛି ଭାଇ, କ'ଣ କହିବେ? ଯେ ଆପଣଙ୍କର ଆସିକି ଆତ୍ମୀୟ ସ୍ୱଜନ ଏଠି ମରିଛନ୍ତି, ଆପଣ ଡେଡ଼ ବଡ଼ି ମଧ୍ୟ ମେଡ଼ିକାଲ ଅଛି, କ'ଣ କହିବେ? ଆଜ୍ଞା ଶୁଣନ୍ତୁ, ଆମେ କାଲି ଡେଡ଼ ବଡ଼ି ଆମେ କାଲି 10:11 ଶୁଣିଲୁ, ଆମ ଘର ନୟାଗଡ଼ ମାନେ ଗୋଲଗାଁ ଘର, ଏଠୁ ଆମର 100-120 କିଲୋମିଟର ଦୂରତା। ଆସିବା ଭିତରେ ଆମେ 4:30 ସେଇଠି ପହଞ୍ଚିଲୁ, ପହଞ୍ଚିଲା ଭିତରେ ଆମେ ଗଲୁ ଥାନାର ବାଲୁଗାଁ ଥାନା ଆଶ୍ରୟ ନେଲୁ, ଥାନାବାଲା କହିଲେ ମେଡ଼ିକାଲ ଚାଲନ୍ତୁ, ମେଡ଼ିକାଲ ଆସିଲୁ, ମେଡ଼ିକାଲ ଗଲେ ତ ଥାନାବାଲାକୁ, ଆମେ ଥାନା ଗଲା ଆସିକି ଥାନା ଗେଟ୍ ଚାବି ପକାଇଦେଲେ, ଏ ସମୟରେ ଢୋ ଢୋ ବର୍ଷା ହେଉଛି। ଗତକାଲି 13 ତାରିଖ ହୋଇଥିଲା ବୋଧେ, ଗତକାଲି 13 ତାରିଖ ହୋଇଥିଲା। କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ ଯେଉଁ ଧାରଣା ଦେଇଛନ୍ତି, କ'ଣ ଚାହୁଁଛନ୍ତି? ଆପଣ ଦାବି କ'ଣ ରହିଛି? ଆମର ଦାବି ଫରେଷ୍ଟ ରେଞ୍ଜର ଯେଉଁ ମର୍ଡ଼ର କରିଛନ୍ତି, ସିଏ ଏପର୍ଯ୍ୟନ୍ତ ଆମ ପାଖରେ 2 ଦିନ ହେଲା ଆମେ ଆସିକି ଭୋକ ଉପାସରେ ପଡ଼ିଛୁ, କେହି ଆସୁନାହାନ୍ତି, ପଇସା ଲାଞ୍ଚ ପାଇକି ତାଙ୍କ ରୁମ୍ରେ ଅଛନ୍ତି, ଅନ୍ୟ ଷ୍ଟାଫ୍କୁ ଡ୍ୟୁଟିରେ ପଠାଇ କ୍ୟା କରିଛନ୍ତି। ଆମର କ୍ଷତିପୂର୍ଣ୍ଣ, ତାଙ୍କ ଛୁଆ 2 ବର୍ଷର ଛୁଆ, ତା କ୍ଷତିପୂର୍ଣ୍ଣ କ'ଣ କିଛି ନାହିଁ, ତା ବିଚାର ସେମାନେ କେମିତି ବଞ୍ଚିବେ, କେମିତି ଚଳିବେ, କେମିତି
ଯାହା ଶୁଣିଲେ ତାଙ୍କ ଆତ୍ମୀୟଙ୍କ ପରିଜନ ପ୍ରତିକ୍ରିୟା ଯେ ସେମାନଙ୍କର ଦାବି ଗୋଟିଏ ଦାବି ହେଉଛି ତାଙ୍କର ପିଲା ଛୁଆ କେମିତି ବଞ୍ଚିବେ, ଗୋଟିଏ 3 ମାସର ଛୁଆ ଆଉ ଗୋଟିଏ 3 ବର୍ଷର ଛୁଆ ସେମାନେ କେମିତି ସଂସ୍ଥାରେ ବଞ୍ଚିବେ, ତାଙ୍କର କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ତାଙ୍କର ଏଥିଲା ଦାବି। ରେଞ୍ଜର ଆଉ ଡିଏଫ୍ ଯେଉଁ ଆମର ରହିଛନ୍ତି ଖୋର୍ଦ୍ଧା ଡିଏଫ୍ ଆଉ ବାଲୁଙ୍ଗା ରେଞ୍ଜର ତାଙ୍କୁ ଗିରଫ ଦାବି ମଧ୍ୟ ରଖୁଛନ୍ତି, ଆଉ ଯେଉଁମାନେ ତାଙ୍କୁ ଫରେଷ୍ଟ ରେଞ୍ଜର ମାରି ମାରିଛନ୍ତି ତାଙ୍କମାନଙ୍କର ବି ଗିରଫ ଦାବି ରଖୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କର ନିଜ ପତ୍ନୀ ଟିକେ ଟିକି ବେହେରା ତାଙ୍କର ପତ୍ନୀ ଅଛନ୍ତି, ଆସନ୍ତୁ ତାଙ୍କର କିଛି ପତ୍ନୀ କ'ଣ କହିବେ। ଆଜ୍ଞା ଧାନକୁ ମୋର କୁଆଡ଼େ ମାରିଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟ ମାରିକି ମୋ ସ୍ୱାମୀକୁ ପକେଇ ଦେଇଛନ୍ତି, ତାଙ୍କେ ନାଚ ଖାଇକି ମୋ ସ୍ୱାମୀକୁ ଏଇଠି ପକେଇକି ତାକୁ ଛାଡ଼ି ଦେଇଛନ୍ତି। ମୋର ମୋ ପିଲା ଭବିଷ୍ୟତ କିଏ ବୁଝିବ, ମୋର 3 ବର୍ଷର ଝିଅଟେ, ମୋର 2 ମାସର ଝିଅଟେ, ମୋ ଭବିଷ୍ୟତ କିଏ ଦେଖିବ, ମୋର 50 ଲକ୍ଷ ଟଙ୍କା ଦିଅ ସ୍ୱାମୀକୁ ତାର ପୋଷ୍ଟମନ କରିବିନି, କିଏ ଦେଖିବ ସରକାର ତରଫରୁ ଯାହା କରିବ ମୋର ପତ୍ନୀ ଯାହା କହୁଥିଲେ ଯେ ଯେଉଁମାନେ ମୋ ସ୍ୱାମୀକି ମାରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡାଦେଶ ହେବା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।